ଆଜ୍ଞା ପହଞ୍ଚିଯାଇ ଯେ ନବମ ଶ୍ରେଣୀ ବ୍ୟାକରଣର ଦ୍ୱିତୀୟ ଭାଗରେ ନବମ ଶ୍ରେଣୀ ବ୍ୟାକରଣର ଦ୍ୱିତୀୟ ଭାଗରେ ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଶବ୍ଦ କାହାକୁ କହନ୍ତି, ଶବ୍ଦର ଗଠନ ଏବଂ କେଉଁ କେଉଁ ଭାଷାର ଶବ୍ଦ ଆସି ଆମ ଭାଷା ଭଣ୍ଡାରକୁ ପରିପୁଷ୍ଟ କରିଛି, ବୁଦ୍ଧିମନ୍ତ କରିଛି, ବଳିଷ୍ଠ କରିଛି ବା ଭାଷା ଭଣ୍ଡାରକୁ ପ୍ରସାରିତ କରିଛି। ଆଜି ଆମେ ଦ୍ୱିତୀୟ ଭାଗରେ ବା ପାର୍ଟ ଟୁରେ ଦେଖିବା କ'ଣ ନା ଶବ୍ଦ ଗଠନର ଧାରା। ଶବ୍ଦ ଗଠନର ଧାରା କେଉଁ କେଉଁ ଧାରା ଦେଇ ବା କିଭଳି ଭାବରେ ନଈର ଜଳ ଗୋଟେ ଧାରା ହେଇ ବହିଯାଉଛି ଧାର, ସେମିତି ଶବ୍ଦ ଗୁଡିକ ତ ସେତିକି ସୀମାବଦ୍ଧ ନୁହେଁ, ତାର ଗୋଟେ ଧାରା ଆଗକୁ ଆଗକୁ ଚାଲିଛି, ଶବ୍ଦରୁ ନୂତନ ଶବ୍ଦ ଗଠିତ ହେଉଛି ନା ନାହିଁ। ତାହେଲେ କେଉଁ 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 ଧାରା ଦେଇ ଗୋଟିଏ ଶବ୍ଦ ନୂତନ ଶବ୍ଦକୁ ରୂପାନ୍ତରିତ ହେଉଛି, ବଦଳୁଛି, ସେ ସମ୍ବନ୍ଧରେ ଆଜି ଆମେ ପଢିବା। ଠିକ ଅଛି ପିଲାମାନେ, ଶବ୍ଦ ଗଠନର ଧାରା ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ। ଅର୍ଥ ପ୍ରକାଶ, ଶବ୍ଦ କିଛି ଅର୍ଥ ପ୍ରକାଶ କରେ ଏବଂ କାହିଁକି ଆମେ ଶବ୍ଦ ବାକ୍ୟ ବ୍ୟବହାର କରୁଛୁ ନା ଭାବ ପ୍ରକାଶ ପାଇଁ, ଜଣଙ୍କର ଭାବ ଆଉ ଜଣଙ୍କ ପାଖରେ ବା ଆଉ କେତେ ଜଣଙ୍କ ପାଖରେ ପହଞ୍ଚିବା ପାଇଁ, ତେଣୁ ଅର୍ଥ ପ୍ରକାଶ ବା ଭାବ ବୋଧ, ଅନ୍ୟର ଭାବନାକୁ ବୋଧ ବୁଝିପାରିବା, ଏଇଥିପାଇଁ ଭାବ ବୋଧ ପାଇଁ। ତେଣୁ ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଗୋଟିଏ ଶବ୍ଦରୁ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିର ଧାରାରେ ଆମ ଆଖି ଆଗକୁ ଆସନ୍ତି ଗଠନ ରୀତିର ଧାରା, କେମିତି ଗୋଟିଏ ଶବ୍ଦରୁ ନୂଆ ନୂଆ ଶବ୍ଦ ଗଠିତ ହେଉଛି, ତାହା ହେଉଛି ଗଠନ ରୀତି। ସେହି ଧାରାରେ ଆମ ଆଖି ଆଗକୁ କ'ଣ ଆସନ୍ତି, କେଉଁ କେଉଁ ଧାରା ଦେଇ, କେଉଁ କେଉଁ ଉପାୟ ଦେଇ, କେଉଁ କେଉଁ ଷ୍ଟେପ୍ ଦେଇ ନୂଆ ନୂଆ ଶବ୍ଦ ସୃଷ୍ଟି ହୋଇଥାନ୍ତି। ଏକରେ ଲିଙ୍ଗ, ଯେମିତିକି ଆମେ କହୁ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କିବଲିଙ୍ଗ, ଉଭୟ ଲିଙ୍ଗ, ଲିଙ୍ଗ ବଚନ, ଏକ ବଚନ, ବହୁବଚନ, ସନ୍ଧି, ଜଗନ୍ନାଥ, ଜଗତ, ଯୁକ୍ତ ନାଥ, ଇଏ ହଉଛି ଜଗନ୍ନାଥ ସନ୍ଧି। ସନ୍ଧି ସମାସ, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ ପଡ଼ିଥାଏ ସମାସ। ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ ବା ବିପରୀତ ଶବ୍ଦ। ସମଚାରିତ ଶବ୍ଦ, ଚୁଡା ଚୁଡା, ସମଚାରିତ ଶବ୍ଦ ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ, ସମଚାରିତ ଶବ୍ଦ। କୃଦନ୍ତ, ତଧିତ, ଉପସର୍ଗ, ଛନ୍ନନ୍ତ, ଜନ୍ତ, ଣିଜନ୍ତ, ଣତ୍ୱବିଧି, ସତ୍ୱବିଧି, ଏଇ ଇତ୍ୟାଦି। ଏଇ ଭାବରେ ଏଇ ଏଇ ସ୍ତର ଦେଇ ବା ଏଇ ଏଇ ଧାରା ଦେଇ ଶବ୍ଦ ନୂତନ ଶବ୍ଦକୁ ପରିବର୍ତ୍ତିତ ହୋଇଥାନ୍ତି। ପ୍ରଥମେ ଅଛି ଲିଙ୍ଗ, ସବୁ ତୁମର ଏ କ୍ଲାସରେ ନାହିଁ, ଖାଲି ଏଠି ଗଠନର ଧାରା କେବେ ଜଣେଇ ଦିଆଯାଇଛି। ତମେ କିଛି ଏ କ୍ଲାସରେ ପଢିବ ନବମରେ, ଆଉ କିଛି ଦଶମ କ୍ଲାସରେ ପଢିବ, କାରଣ ବ୍ୟାକରଣ ଧାରା ଏମିତି ଆଗକୁ ଆଗକୁ ପଢି ଚାଲିଛି। ଯେମିତି ନଦୀଟିଏ ଆଗକୁ ଆଗକୁ ମାଡ଼ି ଚାଲେ, ସବୁ ବାଧା ବିଘ୍ନକୁ ଅତିକ୍ରମ କରି ତାର ଡେଷ୍ଟିନେସନ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ, ନଦୀର ଲକ୍ଷ୍ୟ ସ୍ଥଳ ସମୁଦ୍ର, ଦିଗନ୍ତ ବିସ୍ତାର ସମୁଦ୍ରରେ ଯାଇ ନଦୀ ଆଶ୍ରୟ ନିଏ। ଠିକ ସେଇଭଳି ଆମେ ଷ୍ଟୁଡେଣ୍ଟ ପାଠ ପଢିବା, ନଦୀର ଧାରା ଯେମିତି ଆଗକୁ ଆଗକୁ ବଢି ଚାଲେ, ପାଠ ପଢିବାର ଧାରା ସେମିତି ଆଗକୁ ଆଗକୁ ବଢି ଚାଲିବ, ଠିକ ତାର ଡେଷ୍ଟିନେସନରେ ପହଞ୍ଚିବା ଯାଏଁ। ଠିକ ଅଛି ପିଲାମାନେ, ପ୍ରଥମେ କ'ଣ ଅଛି ଲିଙ୍ଗ, ଲିଙ୍ଗ ଏଗୁଡା ତ ସବୁ ଜାଣିଛ ତୁମେ, କିନ୍ତୁ ଆମେ ଧାରାବାହିକ ଭାବରେ ଜାଣିବା। ପରେ ଲେଖୁଛି ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପ୍ରାଣୀବାଚକ, ପ୍ରାଣୀଟିଏ ହେଲେ ତାହା ପୁରୁଷ ନା ସ୍ତ୍ରୀ,
ତାହେଲେ ପ୍ରାଣୀବାଚକ ବିଶେଷ ତମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ, ଏହା ଏକ ନାମବାଚକ ଶବ୍ଦ, କୌଣସି ବ୍ୟକ୍ତି ବସ୍ତୁ ସ୍ଥାନ ଇତ୍ୟାଦିର ନାମକୁ ବୁଝାଏ। ତେଣୁ କୌଣସି ପ୍ରାଣୀବାଚକ ବିଶେଷ, ବିଶେଷ ଯେତେବେଳେ କୌଣସି ପ୍ରାଣୀକୁ ବୁଝାଏ, ଏହି ପ୍ରାଣୀବାଚକ ବିଶେଷ କ୍ଷେତ୍ରରେ ଲିଙ୍ଗ ପରିବର୍ତ୍ତନ ହୋଇଥାଏ, ଲିଙ୍ଗ ବିବିଧ ଭାବରେ ସୃଷ୍ଟି ହୋଇଥାଏ। ଯେମିତିକି ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ, ତାହେଲେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କାହାର ହୁଏ ନା ପ୍ରାଣୀବାଚକ ବିଶେଷ, ପ୍ରାଣୀବାଚକ ବିଶେଷ ଲିଙ୍ଗ ପରିବର୍ତ୍ତନ ହୋଇଥାଏ, ଭିନ୍ନ ଭିନ୍ନ ଲିଙ୍ଗ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ଖରେ ଆମେ କଣ ଦେଖିବା ନା ଅପ୍ରାଣୀବାଚକ ଯେଉଁମାନେ ପ୍ରାଣୀ ନୁହନ୍ତି, ଅପ୍ରାଣୀବାଚକ ବିଶେଷ ଗୁଡ଼ିକୁ କ୍ଳିବଳିଙ୍ଗ ଭାବରେ ଗ୍ରହଣ କରାଯାଏ। ତାହେଲେ ପ୍ରାଣୀବାଚକ ହେଲେ ପୁରୁଷ ଏବଂ ସ୍ତ୍ରୀ, ତେଣୁ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। କିନ୍ତୁ ଅପ୍ରାଣୀବାଚକ ଯେଉଁମାନେ ପ୍ରାଣୀ ନୁହନ୍ତି ସେମାନଙ୍କୁ କ୍ଳିବଳିଙ୍ଗ ଭାବରେ ଗ୍ରହଣ କରାଯାଇଥାଏ। ହେଲେ ଆମେମାନେ ଜାଣିଲେ ଯେ ପ୍ରାଣୀବାଚକ ଶବ୍ଦରେ ଲିଙ୍ଗ ପରିବର୍ତ୍ତନ କରାଯାଇଥାଏ। ହେଲେ ପ୍ରାଣୀବାଚକ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇ ଲିଙ୍ଗ ପରିବର୍ତ୍ତନ କରାଯାଏ। କେଉଁ କେଉଁ ପ୍ରତ୍ୟୟ ଯୋଗ ହୋଇ କିଭଳି ଲିଙ୍ଗ ପରିବର୍ତ୍ତନ ହେଉଛି ଆସ ଦେଖିବା। ପ୍ରଥମେ ଦେଖିବା ଲିଙ୍ଗ ପ୍ରତ୍ୟୟ ଯୁକ୍ତ ହୋଇ ଲିଙ୍ଗ ପରିବର୍ତ୍ତନ। ଏକରେ ଅଛି ଆ ପ୍ରତ୍ୟୟ, ଆ ପ୍ରତ୍ୟୟ ଯୋଗରେ କିଭଳି ଲିଙ୍ଗ ପରିବର୍ତ୍ତନ ହେଉଛି, ଗୋଟେ ଉଦାହରଣ ଦେଇଛି କୋକିଳ, କୋକିଳ ହେଲା ପୁଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ହେଲା କୋକିଳା, ହେଲେ ଆ ଯୋଡି ହେଲା ଳ ଯୁକ୍ତ ଆଳା, ଳ ହଳନ୍ତ ଯୁକ୍ତ ଆଳା କୋକିଳ କୋକିଳା, ତାହେଲେ ଆ ପ୍ରତ୍ୟୟ ଯୋଗରେ। ଏ ଗୋଟେ ଉଦାହରଣ, ଏଇଭଳି ଅନେକ ଇ ପ୍ରତ୍ୟୟ ଯୋଗରେ କିଶୋର କିଶୋରୀ, ଇ ପ୍ରତ୍ୟୟ ଯୋଗରେ ଲିଙ୍ଗ ପରିବର୍ତ୍ତନ, କିଶୋର ପୁଲିଙ୍ଗ କିଶୋରୀ ସ୍ତ୍ରୀଲିଙ୍ଗ। ସେମିତି ଆନି ବା ଆଣି ପ୍ରତ୍ୟୟ ଯୋଗରେ, ଆନି ପ୍ରତ୍ୟୟ ଯୋଗରେ ଶିବ ଶିବାନୀ, ଆଣି ପ୍ରତ୍ୟୟ ଯୋଗରେ ଇନ୍ଦ୍ର ଇନ୍ଦ୍ରାଣୀ, ଆଉ ଇନ୍ଦ୍ରାଣୀ ହବନି ଇନ୍ଦ୍ରାଣୀ, ଆଣି ପ୍ରତ୍ୟୟ ଏଠି ଆନି ପ୍ରତ୍ୟୟ ଶିବାନୀ, ଏଠି ଆଣି ପ୍ରତ୍ୟୟ ଇନ୍ଦ୍ରାଣୀ। ସେଇଭଳି ଉଲି ପ୍ରତ୍ୟୟ, ଉଲି ବେଙ୍ଗ ବେଙ୍ଗୁଲି, ବେଙ୍ଗ ବେଙ୍ଗୁଲି, ଉଲି ପ୍ରତ୍ୟୟ ଯୋଗ। ଭିନ୍ନ ଶବ୍ଦ ଏସବୁ ପ୍ରତ୍ୟୟ ଯୋଡ଼ି ନ ହୁଏ ଭିନ୍ନ ଉପାୟରେ, କଣ ହଉଛି ନା ରାଜା ରାଣୀ ଏହା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଗଲା, ପିତା ମାତା, ତେବେ ଏଠାରେ ପ୍ରତ୍ୟୟ ନାହିଁ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭାବରେ ଅଲଗା ଭାବରେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଲା। ଠିକ ଅଛି ପିଲାମାନେ, ତାପରେ ଦେଖିବା ଉଭୟ ଲିଙ୍ଗ କ୍ଷେତ୍ରରେ କବି, କବି ପୁରୁଷକୁ ବୁଝେଇ ପାରେ ନାରୀକୁ ବୁଝେଇ ପାରେ, କେଉଁ ଲିଙ୍ଗ ଆମେ ଜାଣିନୁ, ତେଣୁ ଉଭୟ ଲିଙ୍ଗ ପୁରୁଷ ହେଇପାରେ ନାରୀ ହେଇପାରେ, ତେଣୁ ତାକୁ କୁହାଯାଏ ଉଭୟ ଲିଙ୍ଗ। ତେଣୁ ଉଭୟ ଲିଙ୍ଗ କ୍ଷେତ୍ରରେ କବି ଯଦି ପୁଲିଙ୍ଗ ଭାବେ ନବା ତାର ସ୍ତ୍ରୀଲିଙ୍ଗ ଆମେ ଲେଖିବା ନାରୀ କବି, ଅଣ୍ଡିରା ଛେଳି ତାର ସ୍ତ୍ରୀଲିଙ୍ଗ ମାଇ ଛେଳି, ଏଇଭଳି ଭାବରେ ଚାଲୁ। ଠିକ ଅଛି ପିଲାମାନେ, ଏଇଭଳି ଭାବରେ ଲିଙ୍ଗ ପରିବର୍ତ୍ତନ ହବ। ମୁଁ ଅଳ୍ପ କିଛି ଉଦାହରଣ ତୁମମାନଙ୍କ ଆଗରେ ଉପସ୍ଥାପନ କଲି, ତୁମେ ବଡ କ୍ଲାସର ପିଲା, ତୁମେ ନିଜ ମୁଣ୍ଡ ଖର୍ଚ୍ଚ କରି ନିଜ ବୁଦ୍ଧିକୁ ପ୍ରୟୋଗ କରି ନୂଆ ନୂଆ ବା ଆହୁରି ଅନେକ କଲେକ୍ସନ ବା ସଂଗ୍ରହ କରିବ। ଏବେ ଆମେ ପଶିବା ବଚନ ଭିତରକୁ। ପିଲାମାନେ ବଚନ କାହାକୁ କହନ୍ତି ନା ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ, ଯେଉଁ ସଂକେତରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ, ତ
ତାହା ହେଉଛି ବଚନ। ସାଧାରଣତଃ ବିଶେଷ ଓ ସର୍ବନାମ ପଦରେ ବଚନ ଚିହ୍ନ ସଂଯୁକ୍ତ ହୋଇଥାଏ। ଆମର ପଦ ପ୍ରକରଣ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ, ବିଶେଷ ବିଶେଷଣ ସର୍ବନାମ ଅବ୍ୟୟ କ୍ରିୟା ଏସବୁ ପଢ଼ିଥିବ। ତେଣୁ କେଉଁଥିରେ ବଚନର ଚିହ୍ନ ସଂଯୁକ୍ତ ହୋଇଥାଏ, ବିଶେଷ୍ୟରେ ବା ସର୍ବନାମରେ? ଆଉ ଅନ୍ୟଥିରେ ବଚନ ଚିହ୍ନ ସଂଯୁକ୍ତ ହୋଇପାରିବ ନାହିଁ। ତାହେଲେ ସାଧାରଣତଃ ବିଶେଷ୍ୟ ଏବଂ ସର୍ବନାମ ପଦରେ ବଚନ ଚିହ୍ନ ସଂଯୁକ୍ତ ହୋଇଥାଏ। ବଚନ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, କଣ ହୁଏ? ଏକ ବଚନ, ବହୁ ବଚନ। ଏକ ବଚନ ଜଣକୁ ବୁଝାଏ, ଗୋଟିଏକୁ ବୁଝାଏ, ଓନ୍ଲି ୱାନ୍, ସିଙ୍ଗୁଲାର। ଇନ୍ ଇଂଲିଶ ଆମେ ଇଂରାଜୀ ତ କହୁଛେ ସିଙ୍ଗୁଲାର ନମ୍ବର, ବହୁ ବଚନ ପ୍ଲୁରାଲ ନମ୍ବର ନା ନାଇଁ? ତେଣୁ ସିଙ୍ଗୁଲାର ଏକ ବଚନ ଏକକୁ ବୁଝାଏ ବା ଗୋଟିଏକୁ ବୁଝାଏ, ବହୁ ବଚନ ମୋର ଦ୍ୟାନ ୱାନ୍ ଗୋଟିଏରୁ ଅଧିକକୁ ବୁଝାଏ। ତେଣୁ ଏକ ବଚନରେ ଆମେ ଦେଖୁଛେ କଣ ନା, ମୁଁ ତୁ ସେ ଗଛ ନଈ ଇତ୍ୟାଦି ଏଇଭଳିଆ ଯେତେ ସବୁ ଜଣକୁ ବୁଝେଇଲା ସେ ସବୁ ହେଲା ଏକ ବଚନ। ଯେତେବେଳେ ଅଧିକକୁ ବୁଝାଉଛି ଗୋଟିଏରୁ ଅଧିକକୁ ସେତେବେଳେ ହେଉଛି ବହୁ ବଚନ। ଯଥା ଆମ୍ଭେ ମାନେ ବହୁ ବଚନ ଅନେକକୁ ବୁଝାଉଛି, ତୁମ୍ଭେ ମାନେ ବହୁ ବଚନ, ସେମାନେ ଗଛ ଗୁଡିକ ନଈ ଗୁଡିକ। ପୁଣି ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଗୁଡିକ ଆମେ ଦେଖିଲେ ତ ମୁଁ ତୁ ସେ ଗଛ ନଈ ତା ଛଡା ଆଉ ଅନେକ ରହିଛି, ଟି ତା ଟେ ଟିଏ ତାଏ ଖଣ୍ଡେ ଖଣ୍ଡିଏ ଗୋଟିଏ ଗୋଟିକ। ଉଦାହରଣ ଗୋଟିଏ ପିଲା, ପିଲାଟିଏ, ପିଲାଟି, ଖଣ୍ଡେ ବହି, ଏଭଳି ଭାବରେ ଏକ ବଚନ ଲାଗେ ହେଲା। ତାପରେ ଆମେ ଦେଖିବା ବହୁ ବଚନ ପାଇଁ ଆମେ ଲେଖିଛେ ଆମ୍ଭେ ମାନେ ତୁମ୍ଭେ ମାନେ ସେମାନେ ଗଛ ଗୁଡିକ ନଈ ଗୁଡିକ ଆହୁରି କଣ ଶବ୍ଦ ଲାଗିପାରିବ ବା ବହୁ ବଚନ ଚିହ୍ନ ଲାଗିପାରିବ ନା? ପିଲାଏ, ପିଲାମାନେ, ପୁସ୍ତକ ଚୟ, ଯଥା ମାନେ ଗୁଡ଼ାଏ ଗୁଡ଼ିଏ ଗୁଡ଼ିକ, ପଙ୍କ୍ତି ଶ୍ରେଣୀ ଯୁଥ ଯାକ ତକ ବହି ତକ ନା ନାଇଁ? ବହୁ ବଚନ ବହି ତକ, ଗଣ ସବୁ ଦଳ ପଲ ସମୂହ ବୃନ୍ଦ ମାଳ ରାଜି ପର୍ବତ ରାଜି ବହୁ ବଚନ ରାଜି ଜୟ ପୁଞ୍ଜ ରାଶି ମଣ୍ଡଳ ଏମିତି ଏଗୁଡିକ ସବୁ ହେଲେ ବହୁ ବଚନ ପଦ। ପଦର ଉଭୟ ପାର୍ଶ୍ୱରେ ବହୁ ବଚନ ବ୍ୟବହାର କରାଯାଏ ନାହିଁ, ଗୋଟିଏ ପଟେ ଅନେକ ପିଲା ନହେଲେ ପିଲା ମାନେ, କିନ୍ତୁ ଅନେକ ପିଲା ମାନେ ଉଭୟ ପଟେ ଅନେକ ବହୁ ବଚନ ପଦ, ମାନେ ବହୁ ବଚନ ପଦ, କିନ୍ତୁ ଅନେକ ପିଲା ମାନେ ଯଦି କହିବା ତାହା ଭୁଲ ହେବ। ତେଣୁ ପଦର ଉଭୟ ପଟେ ବହୁ ବଚନ ଚିହ୍ନ ଲାଗେ ନାହିଁ, ଯାହା ଲାଗିବ ଗୋଟିଏ ପଟେ, ପୂର୍ବରେ ଲାଗିପାରେ ନହେଲେ ପରେ ଲାଗିପାରେ ହେଲା। ବୁଝିପାରିଲା ପିଲାମାନେ? ଅନେକ ପିଲା ଠିକ ହବ, ପିଲା ମାନେ ଠିକ ହବ, କିନ୍ତୁ ଅନେକ ପିଲା ମାନେ ଭୁଲ ହେଇଯିବ ପିଲାମାନେ। ଏହିପରି ପ୍ରୟୋଗ ଅଶୁଦ୍ଧ ଠିକ ନୁହଁ, ଆମେ ଅନେକ ପିଲା କହିପାରିବା ନହେଲେ ପିଲାମାନେ କହିପାରିବା। ସେମିତି ସବୁଯାକ ଘର ସବୁତକ ଫୁଲ ସବୁ ଯାକ ତକ ଏଗୁଡାକ ଗୋଟିଏ ଗୋଟିଏ ବହୁ ବଚନର ଚିହ୍ନ, ସବୁ ଯାକ ଏସବୁ ଗୋଟିଏ ଗୋଟିଏ ବହୁ ବଚନର ଚିହ୍ନ ଠିକ ଅଛି। ଆମକୁ ମନେ ରଖିବାକୁ ହେବ ଯେ ସାଧୁତା ଦୁଷ୍ଟାମୀ ଏସବୁ ଗୁଣବାଚକ ବିଶେଷ୍ୟ, ଗମନ ଶୟନ ଏସବୁ କ୍ରିୟାବାଚକ ବିଶେଷ୍ୟ, ଏମାନଙ୍କର ବହୁ ବଚନ ହୁଏ ନାହିଁ, ଏମାନଙ୍କର ବହୁ ବଚନ ହୁଏ ନାହିଁ।
ବେଳେ ବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଆମେ ଯେମିତି ବଚନର ଚିହ୍ନ ସବୁ ଜାଣିଲେ, ଏ ବଚନର ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକ ବଚନ ବହୁ ବଚନ ପ୍ରକାଶିତ ହୁଏ। ରେୟାର କେସ୍ କ୍ୱଚିତ୍ କ୍ଷେତ୍ରରେ ପିଲା ଖେଳୁଛି, ସେ ତମ ପିଲା କୁଠେ ଅଛି ନା, ମୋ ପିଲା ସେଠି ଖେଳୁଛି, ତେଣୁ ସେ ପିଲା କହିଲେ ଜଣକୁ ବୁଝେଇଲା, ତେଣୁ ଗୋଟିଏ ପିଲାକୁ ବୁଝେଇଲା, ପିଲେ ଖେଳୁଛନ୍ତି, ପିଲେ ବହୁ ବଚନ ବୁଝାଉଛି, ତେଣୁ ଏଇସବୁ ବଚନର ଚିହ୍ନ ସଂଯୁକ୍ତ ନ ହୋଇ ମଧ୍ୟ ବେଳେ ବେଳେ ଏକ ବଚନ ଆଉ ବହୁ ବଚନକୁ ବୁଝେଇଥାଏ। ତାହେଲେ ପିଲାମାନେ ଏଇଭଳି ଭାବରେ ଏଥିରୁ ତୁମେ ବୁଝିଲ, ଏଇ ଧାରାକୁ ପଢିବାର ଧାରାକୁ ଆମକୁ ରଖିବା, ପାଠ ପଢିବା। ୟାପରେ ଆମେ ଦେଖିବା ଲିଙ୍ଗ ଗଲା, ବଚନ ଗଲା, ତାପରେ ଆମେ ଦେଖିବା ଯୁଗ୍ମ ଶବ୍ଦ। ଠିକ ଅଛି ପିଲାମାନେ, ପିଲାମାନେ ଲିଙ୍ଗ ଜାଣିଲେ, ବଚନ ଜାଣିଲେ, କିଭଳି ଭାବରେ ଗୋଟିଏ ଶବ୍ଦର ନୂତନ ଶବ୍ଦ ସୃଷ୍ଟି ହେଉଛି ବା ଶବ୍ଦର ଭଣ୍ଡାର ବଢି ବଢି ଯାଉଛି, ପରିପୁଷ୍ଟ ହେଉଛି। ଏବେ ଆମେ ଦେଖିବା ଯୁଗ୍ମ ଶବ୍ଦ, ଯୋଡ଼ି ଶବ୍ଦ ତାକୁ କହନ୍ତି, ଦୁଇଟି ଶବ୍ଦ ଯୋଡ଼ି ହେଲେ ଯୁଗ୍ମ ଶବ୍ଦ ହେବ। ତେଣୁ ଏଇ ଯୁଗ୍ମ ଶବ୍ଦ ବିଭିନ୍ନ ପ୍ରକାରର ବିପରୀତ ଅର୍ଥବୋଧକ ବା ବିପରୀତାର୍ଥବୋଧକ ଶବ୍ଦ। ଦେଖ, ଗୋଟେ ଭଲ, ଭଲର ବିପରୀତ ଶବ୍ଦ ମନ୍ଦ, ତାହେଲେ ଭଲ ତାର ବିପରୀତ ଶବ୍ଦ ଯୋଡ଼ି ହେଲା ଭଲ ମନ୍ଦ, ଭଲ ମନ୍ଦ ଗୋଟିଏ ଯୁଗ୍ମ ଶବ୍ଦ। ସେଇଭଳି ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ, ଯଦି ମୁଁ ତୁମକୁ କହିଲି ଭଲ ମନ୍ଦ ଭଳି ଆଉ ଦୁଇଟି ଯୁଗ୍ମ ଶବ୍ଦ ଲେଖ, ତୁମେ କଣ ଲେଖିବ? ଲେଖିଲ ବାସନ କୁସନ। ଆରେ ବାସନ କୁସନ ଗୋଟେ ଯୁଗ୍ମ ଶବ୍ଦ, କିନ୍ତୁ ଭଲ ମନ୍ଦ ଭଳି ଯୁଗ୍ମ ଶବ୍ଦ ନୁହେଁ, ଭୁଲ ହେଇଯିବ। ଭଲ ମନ୍ଦ ଭଳି ଅର୍ଥାତ୍ ବିପରୀତ ଅର୍ଥବୋଧକ, ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ ଲେଖିବାକୁ ହୁଏ। ଭଲ ମନ୍ଦ, ପାପ ପୁଣ୍ୟ, ନ୍ୟାୟ ନ୍ୟାୟ ଅନ୍ୟାୟ, ଦିନ ରାତି, ଦେବା ନେବା, ନେଣ ଦେଣ, ବୁଝିହଉଛି ଇଏ ସବୁ ହେଉଛି ଖାଲ ଢିପ ଜମା ଖର୍ଚ୍ଚ, ଏସବୁ ହେଲା ବିପରୀତାର୍ଥବୋଧକ ଯୁଗ୍ମ ଶବ୍ଦ। ଦୁଇଟି ଦେଖିବା ସମାନାର୍ଥକ, ସମାନ ଅର୍ଥ, ସମାର୍ଥକ ବୋଧକ, ହଣା ମରା, ହଣା ମରା ଇଏ ପାଖାପାଖି ସମାନ ଅର୍ଥ, ବନ୍ଧୁ ବାନ୍ଧବ ସମାନ ଅର୍ଥ, ଧନ ରତ୍ନ ସମାନ ଅର୍ଥ, ତେଣୁ ସମାର୍ଥକ ସମାର୍ଥକ ବୋଧକ ଯୁଗ୍ମ ଶବ୍ଦ ହଣା ମରା, ବନ୍ଧୁ ବାନ୍ଧବ, ଧନ ରତ୍ନ ଏଇଭଳି ଚାଲିଲା। ତାପରେ ତିନିରେ ଦେଖିବା ଅର୍ଥ ଥିବା ଅର୍ଥ ନଥିବା, ଗୋଟେ ଶବ୍ଦର ଅର୍ଥ ଥିବ ଆଉ ଗୋଟେ ଶବ୍ଦର ଅର୍ଥ ନଥିବ। ଗପ ଆମେ ପିଲାମାନେ ଜାଣିଛେ ତାର ଅର୍ଥ, କିନ୍ତୁ ସପ ଜାଣିବେ ଗପ ସପ, ଏ ଗପ ସହିତ ସପ କ'ଣ, ଏଠି କିଛି ଅର୍ଥ ନାହିଁ, ତେଣୁ ଅର୍ଥ ଥିବା ଅର୍ଥ ନଥିବା ଇଏ ହେଉଛି ମଧ୍ୟ ଯୋଡ଼ି ହେଇ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ ହେଉଛି। ଗପ ସପ କାମ ଦାମ ବାସନ କୁସନ, ବାସନ ଜାଣିଛେ କୁସନ କ'ଣ ନା, ସେ ତା ସହିତ ଅର୍ଥ ନଥିବା ଶବ୍ଦ ଯୋଡ଼ି ହେଇ ଯୁଗ୍ମ ଶବ୍ଦ ହେଉଛି। ତାପରେ ଆମେ ଚାରି ଦେଖିବା କ୍ରିୟାବାଚକ ବିଶେଷ୍ୟ ଏବଂ ଅସମାପିକା କ୍ରିୟାର ମିଳନ, କ୍ରିୟାବାଚକ ବିଶେଷ୍ୟ ସହିତ ଅସମାପିକା କ୍ରିୟାର ମିଳନରେ ଯୁଗ୍ମ ଶବ୍ଦ। ହଣା ହଣି, ଲଗା ଲଗି, ଲେଖା ଲେଖି, ପଢା ପଢି, ତାହେଲେ ଦେଖ ଏଠି ପଢା ପଢି, ପଢା ଗୋଟେ କ୍ରିୟାବାଚକ ବିଶେଷ, ପଢି ଅସମାପିକା କ୍ରିୟା, ମୁଁ ପାଠ ପଢି କ'ଣ ବାକ୍ୟ ଶେଷ ହେଉନି। ମୁଁ କହିଥିଲି ଯେଉଁ ପଦ ବା ଯେଉଁ କ୍ରିୟାପଦ ଲାଗି ବାକ୍ୟର ପରିସମାପ୍ତି ଘଟେ ତାକୁ କୁହାଯାଏ ସମାପିକା କ୍ରିୟା, ଯଦି କ୍ରିୟାପଦ ଲାଗି ବାକ୍ୟର ପରିସମାପ୍ତି ଘଟୁନାହିଁ ତାକୁ କୁହାଯିବ ଅସମାପିକା କ୍ରିୟା। ମୁଁ ପାଠ ପଢି, ତାହେଲେ ପଢି ଏଠାରେ କ'ଣ ସମାପିକା କ୍ରିୟା ନା ଅସମାପିକା କ୍ରିୟା, ମୁଁ ପାଠ ପଢି କ'ଣ ମାନେ ସମାପିକା କ୍ରିୟା ହେବ ନାହିଁ, ତେଣୁ ପଢି ଏଠାରେ ଅସମାପିକା କ୍ରିୟା। ତାହେଲେ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ଆଉ ଗୋଟିଏ ଅସମାପିକା କ୍ରିୟା, ସେମାନଙ୍କର ମିଳନରେ ମଧ୍ୟ ଯୁଗ୍ମ ଶବ୍ଦ ହେଉଛି। ଯେମିତିକି ହଣା ହଣି, ଲଗା ଲଗି, ଲେଖା ଲେଖି, ପଢା ପଢି। ତାପରେ ପାଞ୍ଚରେ ଆମେ ଦେଖିବା ପିଲାମାନେ ଦ୍ୱିରୁକ୍ତ, ଦ୍ୱିରୁକ୍ତ
ସେଇ ପଦ ଦୁଇଥର ବ୍ୟବହାର କରାଯାଇଥିବ, ଗୋଟିଏ ଶବ୍ଦ ଦୁଇଥର ବ୍ୟବହାର କରାଯାଇଥିବ, ଯଥା ଝର ଝର, ଛଳ ଛଳ, ଧୁ ଧୁ, ପେ, ଶୁ ଶୁ, ଥର ଥର, ଧର ଧର, ଠିକ ଅଛି। ଏଇଭଳି ଭାବରେ ଯୁଗ୍ମ ଶବ୍ଦ ଗଠିତ ହୁଏ। ପରବର୍ତ୍ତୀ ଷ୍ଟେଜ୍ ଆମେ ଦେଖିବା ସମଚାରିତ ଶବ୍ଦ, ଏକା ଉଚ୍ଚାରିତ, ଉଚ୍ଚାରଣ ସମାନ, ତାହେଲେ ଉଚ୍ଚାରଣ ସମାନ ମାତ୍ର ଅର୍ଥ ଭିନ୍ନ ବା ଅର୍ଥ ଅଲଗା। ଉଚ୍ଚାରଣ ସମାନ ହେଲେ ଅର୍ଥ ଅଲଗା। ଉଦାହରଣ ଗୋଟେ ନେଇଛେ ଆମେ, ଅସନ ଅସମ, ଉଚ୍ଚାରଣ ସମାନ। ମୁଁ ବର୍ଣ୍ଣ କଥା ଲିପି କଥା କହୁନି, ଉଚ୍ଚାରଣ ଧ୍ୱନି, ଅସନ ପାଟିରେ କହିଲେ ଜଣେ ଶୁଣୁଛି, ସମାନ ଅସନ ଅସନ। କିନ୍ତୁ ତାଲଭ୍ୟ ସହ ଅସନ ଅର୍ଥ ଭୋଜନ, ଦନ୍ତେ ସହ ଅସନ ଅର୍ଥ କ୍ଷେପଣ, ଫୋପାଡ଼ିବା, କ୍ଷେପଣ ହେଲା, ନିକ୍ଷେପ କରିବା। ସେଇଭଳି ଦ୍ୱିତୀୟ ଉଦାହରଣ, ଇସ ଇସ, ତାଲଭ୍ୟ ସହ ଇସ ଦୀର୍ଘଇ, ସବୁ ଦୀର୍ଘଇ, ତାଲଭ୍ୟ ସହ ଇସ ଈଶ୍ୱର, ମୂର୍ଦ୍ଧ୍ୟ ସହ ଇସ ଲଙ୍ଗଳ ଦଣ୍ଡ, ଲଙ୍ଗଳ ଦଣ୍ଡ। ଠିକ ସେଇଭଳି ପିଲାମାନେ କୁଳ, କ ହ୍ରସ୍ୱକାର କୁଳ ହେଲା ବଂଶ, କ ଦୀର୍ଘକାର କୁଳ ନଦୀର ତଟ, କୁଳ କୁଳ। କୃତି କୃତି, ତ ହ୍ରସ୍ୱକାର ତି କୃତି ହେଲା କାର୍ଯ୍ୟ, ତ ଦୀର୍ଘକାର ତି କୃତି ହେଲା ଦକ୍ଷ। ଗିରିଶ ଗିରିଶ, ଗ ହ୍ରସ୍ୱଇ ର ଦୀର୍ଘକାର ତାଲବ୍ୟସ, ମହାଦେବ ବା ଶିବ, କିନ୍ତୁ ଗ ହ୍ରସ୍ୱଇ ର ଦୀର୍ଘଇ ତାଲବ୍ୟସ। ଶ୍ରେଷ୍ଠ ଗିରି, ଯେମିତି ଚୁଡ଼ା ଚୁଡ଼ା, ଚ ହ୍ରସ୍ୱକାର ଚୁଡ଼ା ହେଲା ଖାଦ୍ୟ ବିଶେଷ, ଚ ଦୀର୍ଘକାର ଚୁଡ଼ା ହେଲା ଅଗ୍ରଭାଗ, ପର୍ବତ ଚୁଡ଼ାରେ ପର୍ବତ ଅଗ୍ରଭାଗରେ। ସେମିତି ଚିର ଚିର, ଚ ହ୍ରସ୍ୱକାର ଚିର ହେଲା ଦୀର୍ଘକାଳ, ଚ ଦୀର୍ଘକାର ଚିର ହେଲା ଛିଣ୍ଡା କନା। ଦିନ ଦିନ, ଦ ହ୍ରସ୍ୱକାର ଦିନ ହେଲା ଦିବସ, ଦ ଦୀର୍ଘକାର ଦିନ ହେଲା ଦରିଦ୍ର। ଦ ଦୀପ ଦୀପ, ଦ ଦୀର୍ଘକାର ଦୀପ ହେଲା ଆଲୋକ ପ୍ରଦାନକାରୀ ବସ୍ତୁ। ଦରେ ଭୂ ପଳା ଦୀର୍ଘକାର ଦୀପ, ତାହେଲେ ଜଳ ପରିବେଷ୍ଟିତ ଭୂଖଣ୍ଡ, ଗୋଟେ ଭୂଖଣ୍ଡ ତା ଚାରିପଟେ ଜଳ ଘେରି ରହିଛି। ସେମିତି ପୁତ ପୁତ, ପ ହ୍ରସ୍ୱକାର ପୁତ ହେଲା ପୁଅ, ପ ଦୀର୍ଘକାର ପୁତ ହେଲା ପବିତ୍ର। ବଳି ବଳି, ର ହ୍ରସ୍ୱକାର ବଳି ହେଲା ହତ୍ୟା ବା ତ୍ୟାଗ କରିବା, ର ଦୀର୍ଘକାର ବଳି ହେଲା ବଳୁଆ ବା ବଳବାନ। ସେମିତି ଲକ୍ଷ ଲକ୍ଷ, ଲକ୍ଷ ଲକ୍ଷ ହେଲା ସଂଖ୍ୟା ବିଶେଷ, ଏବଂ ଲକ୍ଷ ପରେ ଯେତେବେଳେ ଇ ଫଳା ଦିଆଯାଏ ସେତେବେଳେ ସିଏ ଲକ୍ଷ ଏବଂ ତାର ଅର୍ଥ ହେଲା ଉଦ୍ଦେଶ୍ୟ। ଏଇଭଳି ଭାବରେ ସମଚାରିତ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଆମେ ଜାଣିଛୁ। ଠିକ ଅଛି ପିଲାମାନେ, ତାପରେ ପିଲାମାନେ ଇଏ ଗଲା ସମଚାରିତ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ। ତାପରେ ବିପରୀତ ଅର୍ଥ ବୋଧକ ଶବ୍ଦ, ବିପରୀତ ଅର୍ଥ ଜାଣିଛ, ଭଲ ମନ୍ଦ, ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆଲୁଅ ଅନ୍ଧାର, ଆଲୋକ ଅନ୍ଧକାର, ଆବାହନ ବିସର୍ଜନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖାଲ ଢିପ, ଚେମଡ଼ା ମସ୍କା, ଜ୍ଞାନୀ ଅଜ୍ଞାନ, ଅଜ୍ଞାନୀ କହିବନି ଭୁଲ, ଜ୍ଞାନୀ ଅଜ୍ଞାନ ହେଲା, ପ୍ରାଚୀନ ନବୀନ ହୋଇପାରିବ, ଅର୍ବାଚୀନ ହୋଇପାରିବ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ ନୁହେଁ, ପୁଣ୍ୟ ପୁଣ୍ୟ ପାପ ପୁଣ୍ୟ, ଠିକ ଅଛି। ବନ୍ଧନ ମୋଚନ, ବଦ୍ଧ ମୁକ୍ତ, କେତେ ଜଣ କହନ୍ତି ବନ୍ଧନର ମୁକ୍ତ ନା, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରାସ୍ୱ ଦୀର୍ଘ କ୍ଷୁଦ୍ର ବୃହତ,
ଏଇଭଳି ଭାବରେ ଅନେକ ବିପରୀତାର୍ଥ ବୋଧକ ଶବ୍ଦ ମଧ୍ୟ ରହିଛି, ଯାହାଫଳରେ ଓଡ଼ିଆର ଶବ୍ଦ ଭଣ୍ଡାର ଆଗକୁ ଆଗକୁ ବଢି ଚାଲିଛି। ତାପରେ ଆମେ ଦେଖିଥିଲେ ସନ୍ନତ, ଜନ୍ତ ଆଉ ଋଜନ୍ତ। ମାନେ ସନ୍ନତ କଣ ନା, ଇଚ୍ଛା ଅର୍ଥରେ ଧାତୁ ପରେ ସନ ପ୍ରତ୍ୟୟ ଯୋଗ ହୁଏ। ଇଚ୍ଛା ଅର୍ଥରେ ମୋର ଇଚ୍ଛା ହଉଛି, ଇଚ୍ଛା ଅର୍ଥରେ ଧାତୁ ପରେ ସନ ପ୍ରତ୍ୟୟ ଯୁକ୍ତ ହୁଏ। ଏଇ ସନ ପ୍ରତ୍ୟୟରୁ ନିଷ୍ପନ୍ନ ବାହାରିଥିବା ପଦ, ସନ ପ୍ରତ୍ୟୟ ଯୋଡ଼ି ହେଇ ବାହାରିଥିବା ପଦକୁ ଆମେ କ'ଣ କହୁ ନା ସନ୍ନନ୍ତ ପଦ। ଠିକ ଅଛି, ସନ ସନ ପ୍ରତ୍ୟୟ ନିଷ୍ପନ୍ନ ପଦ ସନ୍ନନ୍ତ ପଦ। ଠିକ ଅଛି ପିଲାମାନେ, ତାହେଲେ ଧାତୁ ସହିତ ସନ ପ୍ରତ୍ୟୟ ଯୋଗ କରିବା ପରେ ଆ ଏବଂ ଉ ପ୍ରତ୍ୟୟ ମଧ୍ୟ ଯୋଗ କରାଯାଇଥାଏ। ଯଥା ଉଦାହରଣ ନବା କଣ ନା, ପିଇବାର ଇଚ୍ଛା ପା ସନ ଆ ଯୋଗ କରାଯିବ, ସୃଷ୍ଟି ହେଲା ସନ୍ନତ ପଦ ପିପାସା। ସେମିତି ଜୟ କରିବାର ଇଚ୍ଛା ଜି ସନ ଆ ଜିଜ୍ଞିସା, ଶୁଣିବାର ଇଚ୍ଛା ଶ୍ରୁ ସନ ଆ ଶୁଶ୍ରୁଷା, ସେବା କରିବାର ଇଚ୍ଛା ଶ୍ରୁ ସନ ଆ ଶୁଶ୍ରୁଷା, ଲାଭ କରିବାର ଇଚ୍ଛା ଲଭ ସନ ଆ ଲିପ୍ସା, ଭୋଜନ କରିବାର ଇଚ୍ଛା ଭୁଜ ସନ ଆ ବୁଭୁକ୍ଷା, ଜାଣିବାର ଇଚ୍ଛା ଜ୍ଞା ସନ ଆ ଜିଜ୍ଞାସା, ପଠନ କରିବାର ଇଚ୍ଛା ପଠ ସନ ଆ ପିପଠିସା, ଗମନ କରିବାର ଇଚ୍ଛା ଗମ ସନ ଆ ଗମ ସନ ଆ ଜିଗ ନିଶା। ସେମିତି ଜନ୍ତ ପ୍ରତ୍ୟୟ ଆତିଶର୍ଯ୍ୟ ବହୁତ ଅଧିକା, ଆତିଶର୍ଯ୍ୟ ବୁଝାଇବା ପାଇଁ ଧାତୁରେ ଜନ୍ ପ୍ରତ୍ୟୟ ଯୋଗ କରାଯାଏ। ଏଇ ଜନ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଆମେ କହିଥାଉ ଜନ୍ତ ଧାତୁ, ହେଲା। ଏଥିରେ ମାନ ଯୁକ୍ତ ହୁଏ, ଯଥା ଜ୍ୱଳ ଯୁକ୍ତ ଜମ, ଜ୍ୱଳ ଯୁକ୍ତ ଜମ ପ୍ରତ୍ୟୟ ଯୁକ୍ତ ହେଲା ଜାଜୁଲ୍ୟ, ଏବଂ ମାନ ଯୁକ୍ତ ହବ କୁହାଗଲା ଜାଜୁଲ୍ୟ ମାନ, ଜାଜୁଲ୍ୟ ନୁହେଁ ଜାଜୁଲ୍ୟ ମାନ। ଦୀପ ଜମ ପ୍ରତ୍ୟୟ, ମାନ ଯୋଡ଼ି ହେଲା ଦେଦୀପ୍ୟ ମାନ। ସେମିତି ନିଜନ୍ତ ଇଣିଚ ପ୍ରତ୍ୟୟ ଯୁକ୍ତ ହୁଏ, ନିଜନ୍ତ ଇଣିଚ ପ୍ରତ୍ୟୟ ଯୁକ୍ତ ହୁଏ। ସ୍ଥା ଯୁକ୍ତ ଅଣିଚ ସ୍ଥାପି, ସେ ସ୍ଥାପିରୁ ସ୍ଥାପନ ସ୍ଥାପିତ ଏମିତି ବାହାରିବ। ପଠ ଯୁକ୍ତ ଇଣିଚ, ଇଣିଚ ପ୍ରତ୍ୟୟ ପାଠି ପାଠନ ପାଠିତ। ଜ୍ଞା ଯୁକ୍ତ ଇଣିଚ ଜ୍ଞାପି ଜ୍ଞାପନ ଜ୍ଞାପିତ, ତା ଯୋଉ ଶବ୍ଦରୁ ଆହୁରି ନୂଆ ନୂଆ ଶବ୍ଦ ବାହାରିଲା। ଚଳ ଯୁକ୍ତ ଇଣିଚ ଚାଳି, ଚାଳିରୁ ଚାଳନ ଚାଳିତ, ଏଭଳି ଚାଲିଲା। ତାହେଲେ ଆମର ଏଠି ଏ ଅଧ୍ୟାୟଟି ଆମେ ଶେଷ କଲେ। ଶବ୍ଦ ଗଠନ, ଶବ୍ଦ ଗଠନର ପ୍ରଥମ ପାଠ ଆମେ ପଢ଼ିଥିଲେ, ପ୍ରଥମ ଭାଗ ପଢ଼ିଥିଲେ, ଦ୍ୱିତୀୟରେ ଆମେ ପଢ଼ିଲେ ଶବ୍ଦ ଗଠନର ଧାରା, ଏଇଠାରେ ଆମେ ପାଠକୁ ଶେଷ କଲେ। ପିଲାମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ି, ଏ ପ୍ରଭୁ ମଧୁବାବୁ ସାଙ୍ଗେ କିଏ ଲଢ଼ିବ ପିଲାମାନେ, ହଁ ସବୁଥିରେ ପ୍ରଥମ ପ୍ରଥମ ବିରାଟ ଯାତ୍ରୀ, ପ୍ରଥମ ବାରିଷ୍ଟର, ପ୍ରଥମ ବ୍ୟବସ୍ଥାପକ, ମାନେ ମୋଟେ ଆମେ ପ୍ରଥମ ହେଇପାରିବାନି, ତଥାପି ଚେଷ୍ଟା କରିବା, ବାରମ୍ବାର ଚେଷ୍ଟା କରେ ବିଜୟ ସୁନିଶ୍ଚିତ। ମନ ଦୃଢ଼ କର, କୌଣସି ପରିସ୍ଥିତି କି ସାମ୍ନା କରିବାକୁ ଚେଷ୍ଟା କର, ଆଗକୁ ବଢ଼ିବାକୁ ଚେଷ୍ଟା କର, ବିଜୟ ଆମର ହବ। ଠିକ ଅଛି ପିଲାମାନେ, ଭାଗ ଏକ ଭାଗ ଦୁଇ ଆଉ ଥରେ ମିଶେଇ ଦେଖିବ ଏବଂ ଅନୁସରଣଟି ଠିକ ଭାବରେ ଖାତାରେ କରିବ। ଯଦି କିଛି ଅବୁଝା ରହିଥାଏ ସଙ୍କୋଚ ନ କରି ପଚାରିଛି। ମୁଁ ତୁମମାନଙ୍କ ପାଇଁ, ତୁମେ ମଧ୍ୟ ମୋ ପାଇଁ, ନହେଲେ ପାଠପଢା ପାଇଁ ନିଜ ପୁସ୍ତରୀ ପୁତର କର। ରହିଲେ ପିଲାମାନେ, ପୁଣି ଦେଖା ହବ ପରବର୍ତ୍ତୀ କ୍ଲାସରେ।